हेलो डियर स्टूडेंट्स, वेलकम टू केएसएम ट्यूटोरियल। आमे आज डिस्कस करिवा सेट रो अनुशीलनी 1C रो एक नंबर। चलंतु स्टार्ट करिवा अनुशीलनी 1C नंबर 1। देखो जी, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, B1ରେ କ'ଣ ଦେଇଛି ଦେଖ, ଏସ୍ ଏ ର ମୋଡ଼ କେତେ ଦେଇଛି 3, ଏ ସେଟ୍ ଦେଇଛି 3, ବି ଦେଇଛି କେତେ 4, ତ ଏ ଇଣ୍ଟୁ ବି ର ଉପାଦାନ ସଂଖ୍ୟା କେତେ ହେବ 7, 10, 11 ଆଉ 12 ଅଛି। ଦେଖ ଏ ରେ କେତେ ଅଛି, ଏ ର ଅଛି 3, ବି ର ଅଛି କେତେ 4, ତ ଏ ଇଣ୍ଟୁ ବି ମାନେ କାଟିଯିବ ଗୁଣଫଳ ଆସିଗଲା। ତ କାର୍ଟେଜିୟ ଗୁଣଫଳରେ କ'ଣ କରିବ ନା, ସେଟ୍ ଏ ରେ ଯାହା ଥିବ ସେଟ୍ ବି କ'ଣ ଗୁଣନ କରିଦେବ, 3 × 4 କେତେ ହେବ 12, ମାନେ ଡିଟା ଅପସନ୍ଟା ରାଇଟ୍ ହେବ 12। ହେଲା, ଦେଖ B2ରେ ଅଛି ସେଟ୍ ଏ ର ମୋଡ଼ ଦେଇଛି 3, ଏ ସେଟ୍ କେତେ ଦେଇଛି 3, ଆଉ ହେଲେ ଏ ଇଣ୍ଟୁ ଏ ର ମୋଡ଼ କେତେ, ଦେଖ ଅପସନ୍ ଅଛି 3, ଆଉ ବି ଅଛି କେତେ 6, ଆଉ ସି ର ଅଛି 9, ଏଥିମଧ୍ୟରୁ କୌଣସିଟି ନୁହେଁ। ଦେଖ ଏସ୍ଟା କେତେ ଦେଇଛି, ଏ ହେଉଛି 3, ଏ ର ମୋଡ଼ କେତେ ଦେଇଛି 3, ତ ଆମେ ଜାଣୁ କିସ ଏ ର ଏ ଇଣ୍ଟୁ ଏ ମାନେ ଏ ସ୍କୋୟାର ଆମେ ଜାଣିଛୁ, କାର୍ଟେଜିୟ ଗୁଣଫଳରେ ଏ ଇଣ୍ଟୁ ଏ ମାନେ କ'ଣ ଏ ସ୍କୋୟାର, ତ ଦେଖ ବା ଏ ଇଣ୍ଟୁ ଏ ମାନେ ଏ ଇଣ୍ଟୁ ଏ ସ୍କୋୟାର, ତ ଦେଖ 3ରୁ ଏଟା କେତେ ଦେଇଛି 3, 3ର ସ୍କୋୟାର କେତେ ହେବ 9, ତାମାନେ ଅପସନ୍ ସି ହେବ ରାଇଟ୍ ଆନ୍ସର। ଦେଖ ଏ ୟୁନିଅନ୍ ବି କେତେ ଦେଇଛି B3ରେ, ହେଲା ଏ ୟୁନିଅନ୍ ବି କେତେ ଦେଇଛି 3, ଆଉ ଏ ସେଟ୍ଟା କେତେ ଦେଇଛି, ସେଟା ଦେଇଛି 12, ବି ଦେଇଛି କେତେ, ବି ଦେଇଛି 6, ହେଲେ ଏ ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର ମୋଡ଼ କେତେ କହି ଦେଖ, ଅପସନ୍ ଦେଇଛି 3, 6, 9, 12। ଦେଖ ଏ ୟୁନିଅନ୍ ବି ଦେଇଛି 15, ଏ ସେଟ୍ ଦେଇଛି, ଏ ର ଦେଇଛି ଏ ମୋଡ଼ କେତେ ଦେଇଛି 12, ଏ ସେଟ୍ ଦେଇଛି 12, ବି ହେଉଛି 6, ଏ ଇଣ୍ଟରସେକ୍ସନ୍ ବି ମାଗିଛି। ଦେଖ ଆମେ ଜାଣୁ ଯେ ଏ ୟୁନିଅନ୍ ବି ସମାନ ଏ ର ମୋଡ଼ ଯୁକ୍ତ ବି ର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ଼, ତ ଏ ୟୁନିଅନ୍ ବି କେତେ ଦେଇଛି 15, 15 ଲେଖିଦେବ, ଏଟା କେତେ ଦେଇଛି 12, ବିଟା କେତେ ଦେଇଛି 6, ମାଇନସ୍ ଇଣ୍ଟରସେକ୍ସନ୍ ବି, ତାପରେ ଦେଖ 15, 8, 12, 18 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ଇଣ୍ଟରସେକ୍ସନ୍ ବିଟା ଏପଟେ ନେଇ ଆସିବ, ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ହେଇଯିବ, ଅଠର ଏଇଟା ସାଇନ୍ ଅଠର, ଅଠର ମାଇନସ୍ ଏଇଟା କେତେ ହେବ ପ୍ଲସ୍ ଅଛି, ଏଇଟା କ'ଣ ହେବ ମାଇନସ୍ ହେବ 15, ତ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ 3, ତାମାନେ ଅପସନ୍ ଏଇଟା ହେବ ରାଇଟ୍ ଆନ୍ସର। ଦେଖ IV ରେ କି ଅଛି, ଦେଖ ଏ ୟୁନିଅନ୍ ବି ର ମୋଡ଼ ଦେଇଛି 10 ଦେଇଛି, ୟୁନିଅନ୍ ବିଟା ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି 0, ଏ ଦେଇଛି କେତେ 4, ହେଲେ ବିଟା ମାଗିଛି, ଦେଖ ଅପସନ୍ ହେଉଛି 0, 4, 6, 12, ସମାଧାନ କେମିତି କରିବ ଦେଖ, ଏ ୟୁନିଅନ୍ ବି ଦେଇଛି 10, ଏ ଇଣ୍ଟରସେକ୍ସନ୍ ବି ଦେଇଛି 0, ଏ ଦେଇଛି କେତେ 4, ବିଟା ମାଗିଛି, ତ ଆମେ ଜାଣୁ ଯେ ଏ ୟୁନିଅନ୍ ବି ସମାନ ଏ ର ମୋଡ଼ ଯୁକ୍ତ ବି ର ମୋଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର ମୋଡ଼, ତ ଏ ୟୁନିଅନ୍ ବି କେତେ ଦେଇଛି, ଏ ୟୁନିଅନ୍ ବି ଦେଇଛି ଦେଖ 10, ଏ ୟୁନିଅନ୍ 10 ଦେଇଛି, 10 ଲେଖିଦେବ, ଏଟା ଏଟା କେତେ ଦେଇଛି, ଏ ଦେଇଛି 4, 4 ଲେଖିଦେବ, ବିଟା ବି ଦେଇନି ମାନେ ବି ଲେଖି ବିଟା ବି ରହିବ, ଏ ଇଣ୍ଟରସେକ୍ସନ୍ ବି କେତେ ଦେଇଛି, ଇଣ୍ଟରସେକ୍ସନ୍ ଏଟା ଏ ଇଣ୍ଟରସେକ୍ସନ୍ ବି ଦେଇଛି 0, ତ 0 ଲେଖିଦେବ। ଦେଖ 10 ଇଆଡ଼େ 4ଟା ସେପଟେ ଯିବ କି ହେବ, ସାଇନ୍ ଚେଞ୍ଜ ଯିବ, ମାଇନସ୍ 4 ସମାନ ବି, ତ କେତେ ହେବ 10 ମାଇନସ୍ 4 କେତେ ହେବ 6, ବି ସେଟା ହେବ କେତେ, ତ ବି ହେବ 6, ତାମାନେ ସିଟା ହେବ, ଦେଖ ସିଟା ହେବ କ'ଣ ରାଇଟ୍ ଆନ୍ସର୍, ସି ଅପସନ୍ଟା ଅପସନ୍ ସି 6 ବୁଝିହେଉଛି। ଦେଖ ସେମିତି ଭିଟା ଏ ଇଣ୍ଟରସେକ୍ସନ୍ ବି ସମାନ 5, ଏ ସେଟ୍ ଏଟା କେତେ ଦେଇଛି, ଏଟା ହେଉଛି 10, ଏ ର ମୋଡ଼ ଦେଇଛି 10, ବିଟା ହେଉଛି 3, ହେଲେ ଏ ୟୁନିଅନ୍ ବି ସମାନ କେତେ କହିଛି, ଅପସନ୍ ଅଛି 3, ବି ର ଅଛି କେତେ 7, ସି ର ଅଛି 10, ଡି ର ଅଛି 13। ଦେଖ କେମିତି କରିବ, ଏ ଇଣ୍ଟରସେକ୍ସନ୍ ବିଟା ହେଉଛି 5, ଏ ର ହେଉଛି 10 ହେବ, ବିଟା ହେଉଛି 3, ଏ ୟୁନିଅନ୍ ବି ମାନେ ଆମେ କି ଜାଣୁ, ଏ ୟୁନିଅନ୍ ବି ସମାନ ଏ ର ଏ ର ଏ ର ମୋଡ଼ ଯୁକ୍ତ ବି ର ମୋଡ଼ ମାନେ ସେ ଇଣ୍ଟରସେକ୍ସନ୍ ବି ର ମୋଡ଼, ତ ଏ ୟୁନିଅନ୍ ବି ଏଟା ଜାଗାରେ କେତେ ଲେଖିଦେବ 10, ବି ଜାଗାରେ କେତେ ଲେଖିବ 3 ହେଉଛି 3 ଲେଖିଦେବ, ଆଉ ଏ ଇଣ୍ଟରସେକ୍ସନ୍ ବି ମାନେ 5, 5 ଦିଆ ହେଇଛି ସେଠି 5 ଦେଇଛି, ତ ଏ ୟୁନିଅନ୍ ବି ସମାନ କେତେ 10 × 13, ଆଉ 13 − 5 ମାନେ ସେ 13 ନି ରହିବ 13, ଦୁଇଟା ହେବ। ହେଲା ଦେଖ VIଟା ହେଲା, ଏସ୍ ଏ ର ମୋଡ଼ ସମାନ ବି ର ମୋଡ଼ ସମାନ କେତେ ହେଉଛି 5, ଓ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ ଦେଇଛି 3, ହେଲେ ଏ ଡେଲ୍ଟା ବି ସମାନ କେତେ କହିଛି, ହେଲା ଦେଖ 3, 4, 7, 8 ଅଛି, ଦେଖ କେମିତି କରିବ, ଦେଖ ଏଟା କେତେ ଦେଇଛି 5, ବି ଦେଇଛି କେତେ 5, ଏ ଇଣ୍ଟରସେକ୍ସନ୍ ବି ଦେଇଛି 3, ତ ଆମେ ଜାଣୁ ଯେ ଏ ଡେଲ୍ଟା ବି ସମାନ ଏ ର ମୋଡ଼ ଯୁକ୍ତ ବି ର ମୋଡ଼ ମାଇନସ୍ 2 × ଏ ଇଣ୍ଟରସେକ୍ସନ୍ ବି,
ଏ ଜାଗା କେତେ ଦେଖୁଛି ଫାଇଭ, ବିଟା କେତେ ଦେଇଛି ଫାଇଭ, ଯେହେତୁ ଏ ବି ସମାନ ଫାଇଭ ଅଛି, ଦେଖ ଏ ସମାନ ବି, ଏ ସମାନ ବି ମାନେ ଫାଇଭ, ତ ଫାଇଭ ଫାଇଭ ଲେଖିଦେବ, ଟୁ ଇଣ୍ଟୁ ଏ ଇଣ୍ଟୁ ସମାନ ବି କେତେ ଦେଇଛି, ଇଣ୍ଟୁ ସମାନ ଥ୍ରୀ, ଟୁ ଇଣ୍ଟୁ ଥ୍ରୀ ମାନେ ସିକ୍ସ, ତ ପାଞ୍ଚ ପାଞ୍ଚ ଦଶ କେତେ ହେଲା, ଦଶ ମାଇନସ ତିନି ଦୁଣେ କେତେ ଛଅ, ତ ଦଶ ମାଇନସ ଛଅ କେତେ ଚାରି, ତ ବିଟା ଅପସନ୍ ହେବ ଫୋର, ବୁଝିଗଲା। ଦେଖ ଭି ଡବଲ ଆଇରେ କ'ଣ ଦେଇଛି, ଏ ୟୁନିଅନ୍ ବି ସମାନ ଟେନ୍ ଦେଇଛି, ଏ ଇଣ୍ଟରସେକ୍ସନ୍ ବି ସମାନ ଥ୍ରୀ ହେଲେ ଏ ଡେଲ୍ଟା ବି ସମାନ କେତେ କହିଛି, ଅପସନ୍ ଅଛି ଟେନ୍, ତାପରେ ଅଛି ସେଭେନ୍, ଥ୍ରୀ ଜିରୋ ଅଛି। ଦେଖ ଏ ୟୁନିଅନ୍ ବି ସମାନ କେତେ, ଟେନ୍ ଲେଖିଦେବା, ଏ ଇଣ୍ଟରସେକ୍ସନ୍ ବି ସମାନ କେତେ, ଥ୍ରୀ ଲେଖିଦେବା, ଏ ଡେଲ୍ଟା ବି ସମାନ ମାଗିଛି ସେଟା। ଦେଖ ଆମେ କି ଜାଣିଛୁ ଏ ଡେଲ୍ଟା ବି ସମାନ, ଏଇଟା ମନେ ରଖୁଛ ଫର୍ମୁଲାଟା ହେଲା, ଏ ଡେଲ୍ଟା ବି ସମାନ ଏ ୟୁନିଅନ୍ ବି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ଏ ଡେଲ୍ଟା ବି ମାନେ କେତେ, ଟୋଟାଲ ଏ ୟୁନିଅନ୍ ବି ରୁ ଏ ଇଣ୍ଟରସେକ୍ସନ୍ ବିଟା ବି ହୋଇଯିବ, ବୋଲେ ଡେଲ୍ଟା ବି ବାହାରିବ, ତ କେତେ ହେବ ଟେନ୍ ମାଇନସ୍ ଥ୍ରୀ ସମାନ କେତେ ହେବ ସେଭେନ, ସେଭେନ ହେଲା ରାଇଟ୍ ଆନ୍ସର, ବୁଝିହେଲା। ସେଭେନ ହେବ, ଅପସନ୍ ନମ୍ବର ବିଟା ହେବ, ଅପସନ୍ ନମ୍ବର କେତେ ହେଲା ବି ହେଲା, ବି ବୁଝିହେଉଛି କି। ଦେଖ ଭି ଟ୍ରିପୁଲ ଆଇ, ଟ୍ରିପୁଲ ଆଇ ହେଲା, ଏ ଡିଫରେନ୍ସ ବି ସମାନ କେତେ ଦେଇଛି ଫାଇଭ, ଆଉ ବି ଡିଫରେନ୍ସ ଦେଖି ଦେଇଛି ସେଭେନ, ହେଲେ ଏ ଡେଲ୍ଟା ବି ସମାନ ବାହାର କରିତେ କହିଛ, ଟୁ ଟୁଏଲ୍ଭ ସେଭେନ ଫାଇଭ ଅଛି ଅପସନ୍ରେ। ଦେଖ ଏ ଡିଫରେନ୍ସ ବି ହେଉଛି ଫାଇଭ, ବି ଡିଫରେନ୍ସ ହେଉଛି ସେଭେନ, ଦେଖ ଚିତ୍ରଟା ଦେଖିଦିଅ ଟିକେ, ଚିତ୍ର ଦେଖିଲେ ଜାଣିପାରିବ ଏ ବି, ତ ଏ ଡିଫରେନ୍ସ ବି କେଉଁଟା ଏଇଟା, ବି ଡିଫରେନ୍ସ କେଉଁଟା ଏଇଟା, ତ ମଝିଟା କେତେ ହେବ, ମଝିଟା ହେଉଛି ଏ ଡେଲ୍ଟା ବି, ତାର ମାନେ ଏ ଡିଫରେନ୍ସ ବି ୟୁନିଅନ୍ ବି ଡିଫରେନ୍ସ ହେଲେ ଏ ଡେଲ୍ଟା ବି ହେବ। ତ ଦେଖ ଏ ଡିଫରେନ୍ସ ଆମେ କି ଜାଣୁ ଏ ଡେଲ୍ଟା ବି ସମାନ, ଏ ଡିଫରେନ୍ସ ବି ୟୁନିଅନ୍ ବି ଡିଫରେନ୍ସ ଏ, ତ ଏ ଡିଫରେନ୍ସ ବି କେତେ ଦେଇଛି, ଏ ଡିଫରେନ୍ସ ବି ଦେଖ ଦେଇଛି ଫାଇଭ, ଏ ଡିଫରେନ୍ସ କେତେ ଦେଇଛି, ଏ ଡିଫରେନ୍ସ ବି କେତେ ଦେଇଛି ଫାଇଭ, ଆଉ ବି ଡିଫରେନ୍ସ କେତେ ଦେଇଛି ସେଭେନ, ତାର ମାନେ ଫାଇଭ ପ୍ଲସ୍ ସେଭେନ ହେଉଛି ଟୁଏଲ୍ଭ, ଟୁଏଲ୍ଭ ହେବ ରାଇଟ୍ ଆନ୍ସର, ବୁଝିହେଲା ଟୁଏଲ୍ଭ ହେବ। ଦେଖ ବି, ବିରେ ୱାନ୍ ନମ୍ବର ବିରେ କିଛି ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର କହିଛି, ବି ଟୁ ୱାନ୍ ଅଛି ଦେଖ, ଯଦି ଟୁ ମାଇନସ୍ ଏକ୍ସ କମା ଫାଇଭ ସମାନ ଫୋର କମା ୱାଇ ପ୍ଲସ୍ ଟୁ, ତେବେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର, ତ ସମାଧାନଟା କେମିତି କରିବ, ଦେଖ ଟୁ ମାଇନସ୍ ଏକ୍ସ ଫାଇଭ ସମାନ ଫୋର ୱାଇ ପ୍ଲସ୍ ଟୁ, ତ କ୍ରମିତ ଯୋଡ଼ି ଦ୍ୱୟର ସମାନତାରୁ ଆମେ କି ପାଇବା, ଦେଖ ଟୁ ମାଇନସ୍ ଏକ୍ସ ସମାନ ଫୋର ଫାଇଭ ସମାନ ୱାଇ ପ୍ଲସ୍ ଟୁ, ତ ଦେଖ ମାଇନସ୍ ଏକ୍ସ ଟୁ ଟା ଆଡ଼େ ନେଇ ଆସିବ, ତ ମାଇନସ୍ ଏକ୍ସ ସମାନ କେତେ ହେବ, ଟୁ ଟା ଆଡ଼େ ଆସିଲେ ଫୋର ମାଇନସ୍ ଟୁ, ମାଇନସ୍ ଏକ୍ସ ସମାନ କେତେ ହେବ ଟୁ, ଫୋର ଟୁ ବୋଲେ କେତେ ଟୁ, ଏକ୍ସ ସମାନ କେତେ ହେବ ସାଇନ୍ଟା, ଯଦି ମାଇନସ୍ ଏକ୍ସ ସମାନ ଟୁ, ଏକ୍ସ ସମାନ କେତେ ହେବ ମାଇନସ୍ ଟୁ, ସେମିତି ଦେଖ ୱାଇ ୱାଇଟା ଆଡ଼େ କରିବା, ଫାଇଭ ସମାନ ୱାଇ ପ୍ଲସ୍ ଟୁ ଅଛି, ତ ଫାଇଭ ଟୁ ଟା ପଟେ ପଳେଇ ଆସିବ, ତ କେତେ ହେବ ଫାଇଭ ମାଇନସ୍ ଟୁ, ସାଇନ୍ଟା ଚେଞ୍ଜ ହେଇଯିବ, କାରଣ ସମାନ ଚିହ୍ନ ପଟେ ଆସିବ, ଫାଇଭ ମାଇନସ୍ ଟୁ ସମାନ ୱାଇ, ତ ଫାଇଭ ମାଇନସ୍ ଟୁ କେତେ ହେବ ଥ୍ରୀ, ଥ୍ରୀ ସମାନ ୱାଇ, ୱାଇ ସମାନ କେତେ ହେବ ଥ୍ରୀ, ତମେ ଏକ୍ସ ର ମୂଲ୍ୟ କେତେ ପାଇଲେ ମାଇନସ୍ ଟୁ, ୱାଇ ର ମୂଲ୍ୟ କେତେ ପାଇଲେ ଥ୍ରୀ, ତ ଲେଖିଦେବ ଅତଏବ ଏକ୍ସ ସମାନ ମାଇନସ୍ ଟୁ ଏବଂ ୱାଇ ସମାନ ଥ୍ରୀ। ଦେଖ ୱାନ୍ ନମ୍ବର ବି ର ବି ଟୁ ଟା କ'ଣ ଅଛି, ଦେଖ ଯଦି ଟୁ ଏକ୍ସ ପ୍ଲସ୍ ଥ୍ରୀ କମା ଥ୍ରୀ ୱାଇ ମାଇନସ୍ ଫୋର ସମାନ ସେଭେନ ଆଉ କମା ଫାଇଭ, ତେବେ ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କେତେ କହିଛି, ମାନ ନିର୍ଣ୍ଣୟ କରିବ। ଦେଖ ସମାଧାନ ଲେଖିବ କ୍ରମିତ ଯୋଡ଼ି ଦ୍ୱୟର ସମାନତାରୁ କି ପାଇବା, ଦେଖ ଦୁଇଟା ଟୁ ଏକ୍ସ ପ୍ଲସ୍ ଥ୍ରୀ ସମାନ ସେଭେନ, ଥ୍ରୀ ୱାଇ ମାଇନସ୍ ଫୋର ସମାନ ଫାଇଭ, ତ ଟୁ ଏକ୍ସ ସମାନ କେତେ ହେବ, ସେଭେନଟା ଥ୍ରୀଟା ସେପଟେ ଗଲେ କେତେ ହେବ ମାଇନସ୍ ଥ୍ରୀ ହେବ, ଟୁ ଏକ୍ସ ସମାନ କେତେ ହେବ ଫୋର, ଏକ୍ସ ସମାନ କେତେ ହେବ ଫୋର ବାଇ ଟୁ ମାନେ ଟୁ, ଦେଖ ଥ୍ରୀ ୱାଇ ମାଇନସ୍ ଫୋର ସମାନ ଫାଇଭ, ଥ୍ରୀ ୱାଇ ସମାନ କେତେ ହେବ ଫାଇଭ ପ୍ଲସ୍ ଫୋର, ଥ୍ରୀ ୱାଇ ସମାନ କେତେ ହେବ ନଅ, ୱାଇ ସମାନ କେତେ ହେବ ନାଇନ୍ ବାଇ ଥ୍ରୀ, ନଅ ବାଇ ଥ୍ରୀ କେତେ ଥ୍ରୀ, ତ ୱାଇ ସମାନ ଥ୍ରୀ, ତ ଏକ୍ସଟ୍ରା କେତେ ମିଳିଲା, ଏକ୍ସଟ୍ରା ମିଳିଲା ଟୁ, ୱାଇଟା ମିଳିଲା କେତେ, ୱାଇଟା ମିଳିଲା ଥ୍ରୀ, ତ କେବେ ଲେଖିଦେବ ଏକ୍ସ ସମାନ ଟୁ ଏବଂ ୱାଇ ସମାନ ଥ୍ରୀ। ଦେଖ ବି ର ବି ଥ୍ରୀଟା କହିଛି ଯଦି ଏକ୍ସ ସ୍କୋୟାର କମା ୱାଇ ସ୍କୋୟାର ସମାନ ଫୋର ନାଇନ ହୁଏ, ତେବେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର, କହିଛି କ୍ରମିତ ଯୋଡ଼ି ଦ୍ୱାରା ସମାନ ଉତ୍ତର ଆମେ କି ପାଇବା, ଏକ୍ସ ସ୍କୋୟାର ସମାନ ଫୋର, ୱାଇ ସ୍କୋୟାର ସମାନ ନାଇନ, ଏକ୍ସ ସମାନ କେତେ ହେବ ଫୋର ରୁଟ ଓଭର, ଏକ୍ସ ସମାନ କେତେ ହେବ ଟୁ, ୱାଇ ସ୍କୋୟାର ସମାନ ନଅ, ଯେ ୱାଇ ୱାଇ ସମାନ କେତେ ହେବ ନଅର ରୁଟ ଓଭର, ତ ନଅ ୱାଇ ସମାନ କେତେ ହେବ ଥ୍ରୀ ହେବ, ବୁଝିହେଲା, ତ ଲେଖିଦେବ ଏକ୍ସଟା କେତେ ବାହାରିଲା, ଏକ୍ସଟା ବାହାରିଲା ଟୁ, ୱାଇଟା ବାହାରିଲା ଥ୍ରୀ, ଅତଏବ ଲେଖିବ ଏକ୍ସ ସମାନ ଟୁ ଏବଂ ୱାଇ ସମାନ ଥ୍ରୀ। ଆଇଭିଟା ହେଲା, ବିରୁ ଆଇଭିଟା ଦେଖ ଯଦି ଏକ୍ସ ପ୍ଲସ୍ ୱାଇ କମା ଏକ୍ସ ମାଇନସ୍ ୱାଇ ସମାନ ଥ୍ରୀ କମା ୱାନ୍,
ତେବେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର କହିଛି। ଦେଖ ଏକ୍ସ ପ୍ଲସ୍ ୱାନ୍ କମା ଲେଖିଦେବ, ଏକ୍ସ ମାଇନସ୍ ୱାଇ ସମାନ ଥ୍ରୀ ୱାନ୍ କହିଛି। କ୍ରମିତ ଯୋଡ଼ି ଦ୍ୱୟର ସମାନୋତ୍ତର ଆମେ କ'ଣ ପାଇବା? ଦେଖ ଏକ୍ସ ପ୍ଲସ୍ ୱାଇ ସମାନ ଥ୍ରୀ, ଏକ୍ସ ସମାନ କେତେ ହେବ? ଥ୍ରୀ, ଆଡ଼େ ୱାଇଟା ଆଡ଼େ ପଳେଇ ଆସିବ, କେତେ ହେବ? ମାଇନସ୍ ୱାଇ ହେବ। ଇକ୍ୱେସନ୍ ସମାନ କରିଦେବ, ଏକ୍ସ ମାଇନସ୍ ୱାଇ ସମାନ ୱାନ୍, ଏକ୍ସ ସମାନ କେତେ ହେବ? ଆଡ଼େ ୱାନ୍, ଆଡ଼େ ମାଇନସ୍ ୱାଇ ଆଡ଼େ ଆସିଲେ କି ହେବ? ପ୍ଲସ୍ ୱାଇଟା ଇକ୍ୱେସନ୍ ଟୁ। ତ ସମୀକରଣ ଦୁଇଟା ଦେଖ, ଇକ୍ୱେସନ୍ ୱାନ୍ ଆଉ ଟୁ କି ପାଇବା? ଦେଖ ଥ୍ରୀ ଏକ୍ସ ଏକ୍ସ ସମାନ ଅଛି, ଏକ୍ସ ଏକ୍ସ ସମାନ ଅଛି ନା, ତ ଆମେ ଲେଖି ଦେଇପାରିବା ଥ୍ରୀ ମାଇନସ୍ ୱାଇ ସମାନ ୱାନ୍ ପ୍ଲସ୍ ୱାଇ। ତ ଥ୍ରୀ ମାଇନସ୍ ୱାଇ ସମାନ ୱାନ୍ ପ୍ଲସ୍ ୱାଇ, ତ ଦେଖ ମାଇନସ୍ ୱାଇ ଏପଟ ୱାଇଟା ଆଡ଼େ ନେଇ ଆସିବ, ତ କେତେ ହେବ? ମାଇନସ୍ ୱାଇ ଥ୍ରୀଟା ପଟେ ଗଲେ କ'ଣ ହେବ? ମାଇନସ୍ ଥ୍ରୀ ହେବ। ତ ମାଇନସ୍ ୱାଇ ଏପଟେ ୱାଇଟ ଆସିଥିଲା, ମାଇନସ୍ ୱାଇ ହେଇଥିଲା, ତ ମାଇନସ୍ ୱାଇ ହେଲା। ତ ମାଇନସ୍ ୱାଇ କେତେ ହେବ? ମାଇନସ୍ ଟୁ ୱାଇ, ବୁଝି ହେଉଛି କି? ମାଇନସ୍ ଟୁ ୱାଇ, ତ ୱାନ୍ ମାଇନସ୍ ଥ୍ରୀ, ତ ମାଇନସ୍ ଥ୍ରୀ, ତିନିଟା ଥ୍ରୀଟା ବୋର୍ଡ଼, ତାମାନେ ୱାନ୍ ରୁ ମାଇନସ୍ ଥ୍ରୀ, ମାନେ ମାଇନସ୍ ଥ୍ରୀଟା ବଡ଼ ହେଲେ କେତେ ହେବ? ସାଇନ୍ ଚିହ୍ନଟା ଯେଉଁଟା ସଂଖ୍ୟାଟା ବଡ଼ ଥିବ ସେଇଟା ହେବ। ତ ୱାନ୍ ମାଇନସ୍ ଥ୍ରୀ କେତେ ହେଲା? ମାଇନସ୍ ଟୁ। ତ ଏ ମାଇନସ୍ ମାଇନସ୍ କଟିଗଲା, ଟୁ ୱାଇ ସମାନ ଟୁ, ୱାଇ ସମାନ କେତେ ହେବ? ଟୁ ବାଇ ଟୁ ସମାନ ୱାନ୍। ତ ଏଇ ଯେ ୱାଇ ର ମୂଲ୍ୟଟା ବାହାରିଲା, ୱାଇ ର ମୂଲ୍ୟଟାକୁ ନେଇକରି ଆମେ କ'ଣ କରିବା? ସମୀକରଣ ଟୁରେ ଧର ପକେଇଦେବା, ଏଇଠି ପକେଇଦେବା, ହେଲେ ବାହାରିଯିବ ୱାଇ ର ଭ୍ୟାଲୁଟା ପକେଇଦେବା, ଏଇଠି ହେଲେ ଏକ୍ସ ର ମୂଲ୍ୟଟା ବାହାରିଯିବ। ଦେଖ ୱାଇ ର ଏକ୍ସ ସମାନ କେତେ ଅଛି? ୱାନ୍ ପ୍ଲସ୍ ୱାଇ, ତ ଏକ୍ସ ସମାନ କେତେ ହେବ? ୱାଇ ର ମୂଲ୍ୟଟା ଆମର କେତେ ବାହାରିଥିଲା? ୱାନ୍, ତ ୱାଇ ର ମୂଲ୍ୟଟା ୱାନ୍ ଯୁକ୍ତ ୱାନ୍ ସମାନ କେତେ ହେବ? ଏକ୍ସଟା ସମାନ ଟୁ, ବୁଝି ହେଉଛି? ତ ଏଇନା ଲେଖିଦେବା ପାରିବା ଆମେ ଏକ୍ସ ସମାନ ଟୁ ଏବଂ ୱାଇ ସମାନ ୱାନ୍। ଏକ ନମ୍ବର ସିଟା, ଏକ ନମ୍ବର କେତେ ଅଛି ସିଟା? ଦେଖିଛି ଯଦି ଏ ସେଟ୍ ସମାନ ୱାନ୍ ଟୁ ଥ୍ରୀ ଓ ବି ସେଟ୍ ସମାନ ଟୁ ଥ୍ରୀ ଫୋର୍ ଅଛି। ବି ସେଟ୍ କେତେ ଅଛି? ଏ ସେଟ୍ ଅଛି ୱାନ୍ ଟୁ ଥ୍ରୀ, ବି ସେଟ୍ ଅଛି ଟୁ ଥ୍ରୀ ଫୋର୍, ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। କୋଉ ଦେଇଛି? ଦେଖ ବି ଟୁ ୱାନ୍ ରେ କ'ଣ ଅଛି? ଏକ୍ସ କମା ୱାଇ ସାଚ୍ ଦେଟ୍ ଏକ୍ସ କମା ୱାଇ ବିଲଙ୍ଗ୍ସ ଟୁ ଏ ଇଣ୍ଟୁ ବି ଓ ଏକ୍ସ ଇଜ୍ ଲେସ୍ ଦେନ୍ ୱାଇ, ଏଇଟା ଅଛି। ତ ଫାର୍ଷ୍ଟ ଆମେ କାର୍ଟେଜୀୟ ଗୁଣଫଳ କାଢ଼ିବା, କାର୍ଟେଜୀୟ ଗୁଣଫଳ ବାହାର କରିବାକୁ ପଡ଼ିବ। ତ ଏ ଇଣ୍ଟୁ ବି, ଏ ଇଣ୍ଟୁ ବିଟା କେତେ ହେବ? ଦେଖ ୱାନ୍ ଟୁ ଥ୍ରୀ ଅଛି, ଏ ସେଟ୍ରେ କେତେ ଅଛି? ୱାନ୍ ଟୁ ଥ୍ରୀ, ବି ସେଟ୍ରେ କେତେ ଅଛି? ଟୁ ଥ୍ରୀ ଫୋର୍। ତ ସବୁଗୁଡ଼ାକୁ ଥରେ ଥରେ ଲେଖିବା। ଦେଖ ତ କେତେ ଅଛି ସେଟ୍ ଏ ରେ କେତେ ଅଛି? ୱାନ୍, ବି ସେଟ୍ରେ କେତେ ଅଛି? ୱାନ୍ ଟୁ ଥ୍ରୀ, ଏ ସେଟ୍ ଅଛି ଟୁ ଥ୍ରୀ ଫୋର୍। ଦେଖ ୱାନ୍ ଟୁ ଥରେ ଲେଖିବା, ଏ ଇଣ୍ଟୁ ବି ରେ କ'ଣ ଲେଖିବା? ତ ମାନେ ସେଟ୍ ଏ ଇଣ୍ଟୁ ବି, ତ ଏ ରେ କେତେ ଅଛି? ୱାନ୍ ଟୁ ଥରେ ହେବ, ତାପରେ କେତେ ହେବ? ୱାନ୍ ଥ୍ରୀ ଥରେ ହେବ, ୱାନ୍ ଫୋର୍ ଥରେ ହେବ, ତାପରେ ଟୁ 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 ଥରେ ହେବ, ଟୁ ଥ୍ରୀ ଥରେ ହେବ, ଟୁ ଫୋର୍ ହେବ, ତାପରେ ଥ୍ରୀ ଟୁ, ଥ୍ରୀ ଥ୍ରୀ ଆଉ ଥ୍ରୀ ଫୋର୍। ସେଟା ଲେଖିଛି ଦେଖ, ଏଟା ୱାନ୍ ଟୁ, ୱାନ୍ ଥ୍ରୀ, ୱାନ୍ ଫୋର୍, ଟୁ ଟୁ, ଟୁ ଥ୍ରୀ, ଟୁ ଫୋର୍, ଥ୍ରୀ ଟୁ, ଥ୍ରୀ ଥ୍ରୀ, ଥ୍ରୀ ଟୁ, ଥ୍ରୀ ଥ୍ରୀ, ଥ୍ରୀ ଫୋର୍, ବୁଝିହେଲା? ତାପରେ ବି ଇଣ୍ଟୁ ଏ, ତାହେଲେ ବି ସେଟ୍ଟା ଆଗରେ ହେବ, ତାପରେ ଏ ସେଟ୍ଟା ଆଗରେ ହେବ, ତାହେଲେ ବି ସେଟ୍ଟା କେତେ ଅଛି? ଟୁ ଥ୍ରୀ ଫୋର୍ ଇଣ୍ଟୁ ଏ ସେଟ୍ରେ ଅଛି ୱାନ୍ ଟୁ ଥ୍ରୀ, ତାହେଲେ ବି ସେଟ୍ଟା ଅଛି ଟୁ ଥ୍ରୀ ଫୋର୍ ଇଣ୍ଟୁ ୱାନ୍ ଟୁ ଥ୍ରୀ। ଦେଖ ଟୁ ଥରେ ଟୁ ୱାନ୍ ହେବ, ଥରେ ଟୁ ଟୁ ହେବ, ଥରେ ଟୁ ଥ୍ରୀ ହେବ, ଆଉ ଥରେ କେତେ ହେବ? ଥ୍ରୀ ୱାନ୍ ହେବ, ଥ୍ରୀ ଟୁ ହେବ, ଆଉ ଥରେ କେତେ ହେବ? ଫୋର୍ ଥ୍ରୀ ହେବ। ଦେଖ ଲେଖିଛି ସେଇଟା ଟୁ ୱାନ୍ ଟୁ ଟୁ, ଟୁ ଥ୍ରୀ ଥ୍ରୀ ୱାନ୍, ଥ୍ରୀ ଟୁ, ଥ୍ରୀ ଥ୍ରୀ, ଥ୍ରୀ ଫୋର୍ ୱାନ୍, ଫୋର୍ ଟୁ, ଫୋର୍ ଥ୍ରୀ, ବୁଝିହେଲା? ତ ବି ଟୁ ୱାନ୍ ଯେଉଁଟା ସେଇଟା କରିବା। ଦେଖ ଏକ୍ସ ୱାଇ ସାଚ୍ ଦେଟ୍ ଏକ୍ସ ୱାଇ ବିଲଙ୍ଗ୍ସ ଟୁ, ବିଲଙ୍ଗ୍ସ ଟୁ ଏ ଇଣ୍ଟୁ ବି ଓ ଏକ୍ସ ଇଜ୍ ଲେସ୍ ଦେନ୍ ୱାଇ, ଏହାକୁ ତାଲିକା ପଦ୍ଧତିରେ ଲେଖିଲେ କେତେ ହେବ? ତାଲିକା ପତ୍ରରେ ଲେଖ, ଦେଖ କହିଛି କି ଏକ୍ସ ଟାରୁ ୱାଇଟା ବଡ଼ ହେଇଥିବା ଦରକାର, ତାମାନେ ଏକ୍ସଟା ସାନ ୱାଇଟା ବଡ଼। ଦେଖ ପୁଣି କେଉଁଟାରେ ଏ କାର୍ଟେଜୀୟ ବି, ଏ ଗୁଣନ ବି ଯେଉଁଟା ଅଛି, ଏ ଗୁଣନ ବି, ସେଇଟା ଦେଖତେ ପଡ଼ିବ ଆମକୁ। ଦେଖ ଏଠି କେଉଁଟା ବଡ଼ ଅଛି? ଦେଖ ଏକ୍ସ, ଏକ୍ସଟା ସାନ ଅଛି, ୱାଇଟା ବଡ଼ ଅଛି। ଦେଖ ଏଠି ଏକ୍ସଟା ସାନ ଅଛି, ୱାଇଟା ବଡ଼ ଅଛି, ତାର ମାନେ ଏଟା ବି ହେବ। ପୁଣି ଦେଖ ଏଠି କେଉଁଟା ହେବ ନା, ଏଠି ଦେଖ ଏଟା ବି ହେବ, ୱାନ୍ ଥ୍ରୀ ହେବ, ଏକ୍ସ ସାନ ଅଛି, ଏ ବି ଏକ୍ସ ସାନ ଅଛି, ୱାଇ ବଡ଼ ଅଛି, ଏ ଦେଖ ଏ ସମାନ ଅଛି, ଇଏ ହେବ ନାହିଁ। ତ ଏଟା କେତେ ହେବ? ଟୁ ଥ୍ରୀ, ଏ ସାନ ଅଛି ଏକ୍ସଟ୍ରା, ଏଟା ହେବ, ଏଟା ବି ଏଟା ବି ହେବ, କାରଣ ଏଟା ବି ସାନ ଅଛି ଏକ୍ସଟ୍ରା, ୱାଇଟା ବଡ଼ ଅଛି, କିନ୍ତୁ ଏଠି ଦେଖ ହେବ ନାହିଁ, ଥ୍ରୀଟା ବଡ଼ ଅଛି, ତାମାନେ ଏକ୍ସଟ୍ରା ବଡ଼ ଅଛି। ଏଟା ଦେଖ ଏଠି ବି ଏକ୍ସଟ୍ରା ବଡ଼ ଅଛି, ୱାଇଟା ବି ବଡ଼, ୱାଇଟ୍ର ସହିତ ସମାନ, ଏକ୍ସ ୱାଇ ସମାନ, କିନ୍ତୁ ଏଠି ଦେଖ ଏକ୍ସଟ୍ରା ଏକ୍ସଟ୍ରା କ'ଣ ଅଛି, ଏକ୍ସଟ୍ରା ଛୋଟ ଅଛି, ୱାଇଟା ବଡ଼ ଅଛି, ତାର ମାନେ ଇଏ ହେବ। ତ ସେଟା ଲେଖିଦେବା ଆମେ, ଦେଖ ଲେଖି ଲେଖିଦେଇଛି ୱାନ୍ ଟୁ, ୱାନ୍ ଥ୍ରୀ, ୱାନ୍ ଫୋର୍, ଟୁ ଥ୍ରୀ, ଟୁ ଫୋର୍, ଥ୍ରୀ ଫୋର୍, ଏଇଟା ହେଉଛି ଏକ୍ସ ଏକ୍ସ ୱାଇ ସାଚ୍ ଦେଟ୍ ଏକ୍ସ ୱାଇ ବିଲଙ୍ଗ୍ସ ଟୁ ଏ ଇଣ୍ଟୁ ବି ଏକ୍ସ ଲେସ୍ ଦେନ୍ ୱାଇ, ବୁଝିହେଲା? ସେମିତି ଦେଖ ବି ଟୁରେ ଅଛି ଏକ୍ସ ୱାଇ ସାଚ୍ ଦେଟ୍ ଏକ୍ସ ୱାଇ ବିଲଙ୍ଗ୍ସ ଟୁ ବି ଇଣ୍ଟୁ ଏ ଓ ଏକ୍ସ ଇଜ୍ ଲେସ୍ ଦେନ୍ ୱାଇ, ଏହାକୁ ତାଲିକା ପଦ୍ଧତିରେ ଲେଖିଲେ କେତେ ହେବ? ଦେଖ ଏଇଠି ଭଲସେ ବୁଝିପାରିବ, ଏକ୍ସଟା କ'ଣ କହିଛି? ଏକ୍ସଟା ବଡ଼ କହି, ଏକ୍ସଟ୍ରା ବଡ଼, ଏକ୍ସ ସରି, ଏକ୍ସଟ୍ରା ଛୋଟ ହେବ, ୱାଇଟା ବଡ଼ ହେବ, କେଉଁଟା ଦେଖିବା ଆମେ? ବି ଇଣ୍ଟୁ ଏ, ବି ଇଣ୍ଟୁ ଏ କହିଛି, ବି ଇଣ୍ଟୁ ଏ କହିଛି,
ମାନେ ବି କାଟିଯିବ ଗୁଣନଫଳ ବି ଇନ୍ଟୁ ଏଟା ଦେଖିବା ଆମେ। ଦେଖ ଇ ଇନ୍ଟୁ ଏରେ କେତେ ଅଛି, ଦେଖ ଏକ୍ସଟା ଛୋଟ ଥିବ, ୱାଇ ଟା ବଡ଼ ଥିବ। ଦେଖ ଏଠି ଏକ୍ସଟା ବଡ଼ ଅଛି ମାନେ ଏଠି ହବ ନାହିଁ, ୱାଇ ସାନ ଅଛି, ଏଠି ଏକ୍ସ ୱାଇ ସମାନ ଅଛି, ଏଟା ବି ହବ ନାହିଁ। ଏଟା ଦେଖ ଏକ୍ସଟା ଛୋଟ ଅଛି, ୱାଇ ଟା ବଡ଼ ଅଛି, ତାର ମାନେ ଏଇଟା ହବ, ଏଇଟା ହବ। ଏକ୍ସଟା ବଡ଼ ଅଛି, ଏଟା ହବ ନାହିଁ, ୱାଇ ଛୋଟ ଅଛି। ଏଠି ଦେଖ ଏକ୍ସ ବଡ଼ ଅଛି, ୱାଇ ଛୋଟ ଅଛି, ଏକ୍ସ ବଡ଼, ଏଟା ହବ ନାହିଁ। ଆମର ଏକ୍ସଟା ଛୋଟ ହବା ଦରକାର, ଏଠି ବି ସମାନ ଅଛି, ଏଠି ଏକ୍ସଟା ବଡ଼, ୱାଇ ଛୋଟ, ଏଠି ଏକ୍ସ ବଡ଼, ୱାଇ ଛୋଟ, ଏକ୍ସ ବଡ଼, ୱାଇ ଛୋଟ, ତାମାନେ ଗୋଟେ ହବ, ଏକ୍ସ ଛୋଟ, ୱାଇ ବଡ଼, ସେଟା ହବ କେତେ 2 3। ବୁଝିହେଲା କି 2 3? ପିଲାମାନେ ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ, ତାପରେ ବେଲ୍ ଆଇକନଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ଜଲ୍ଦି ନୋଟିଫିକେସନ୍ ପଳେଇବ। ବୁଝିହେଲା, ଥ୍ୟାଙ୍କ ୟୁ।